ନମସ୍କାର, ଫୁଡ଼୍ ୟୁଟୋପିଆକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ମାଛ ମୁଣ୍ଡ ଡାଲମା। ସେଥିପାଇଁ ଆମେ ଏଥିରେ କିଛି ଆଳୁ ଆଉ ମାଟି ଆଳୁ ନେଇଛୁ। ମାଟି ଆଳୁ କଲର୍ ଏମିତି, କାହିଁକିନା ମୁଁ କାଟି କିଛି ସମୟ ରଖିଥିଲି। ତା ସହିତ ବୁଟ ଡାଲି। ବୁଟ ଡାଲିରେ ଆମେ ବନେଇବା ମାଛ ମୁଣ୍ଡ ଡାଲମା। ସେଥିପାଇଁ ଫାଷ୍ଟ ଆମେ ବୁଟ ଡାଲି, ଆଳୁ, ମାଟି ଆଳୁକୁ ପ୍ରେସରରେ ସିଝେଇ ଦେବା। ଫାଷ୍ଟ ବୁଟ ଡାଲି ଦେଲି ଆଉ ସେଥିରେ ଆମେ ଆଳୁ, ମାଟି ଆଳୁ ଦେବା। ମାଟି ଆଳୁ ଦେଇ ସାରିଲା ପରେ ଆମେ ଏଥିରେ ପାଣି ଦେବା। ପାଣି ଆପଣ ଦେଖିକି ଦେବେ। ପାଣି ପରେ ଆପଣ ଏଥିରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ ଆମେ ତାକୁ ପ୍ରେସରରେ ଦୁଇଟା ସିଟି ଆସିବା ଯାଏଁ ଆମେ ତାକୁ ବସିବା। ଏଠି ମୁଁ ମାଛ ନେଇଛି, ମାଛକୁ ଲୁଣ ହଳଦୀ ଦେଇ ଗୋଳେଇ ଦେଇଛି। ଚାଲନ୍ତୁ, କରେଇ ବସି ତେଲ ଗରମ ହେଇଗଲାଣି, ମାଛକୁ ଭଜା କରିବା, ଭାଜିବା। ତେଲ ଗରମ ତେଲରେ ମାଛ ମୁଣ୍ଡ ପକାଇବା। ଏଠି ଅଦା ରସୁଣ ଟିକେ ଛେଚିକି ରଖିଛି ସେଇ ମସଲା ପାଇଁ, ସେଥିପାଇଁ ଅଦା ରସୁଣ ଛେଚା ପକାଇବା ମସଲାରେ। ପ୍ରେସରରେ ଦୁଇଟା ସିଟି ମାରି ସାରିଲା ପରେ ଡାଲି ସିଝି ଯାଇଛି। ଏଠି ମାଛ ବି ଆମର ଭଜା ହେଇଯାଇଛି। ତାପରେ ଆମେ ତେଲ ପକାଇବା ମସଲା ପାଇଁ। ତେଲ ଗରମ ହେଲା ପରେ ଆମେ ସେଥିରେ ଜିରା ଦେବା। ଜିରା ଫୁଟିଲା ପରେ ଆମେ ସେଥିରେ ପିଆଜ, ହେଙ୍ଗୁ। ଏଠି ମୁଁ ଗୋଟେ ତେଜପତ୍ର ପକାଇକି ପିଆଜକୁ ଭଲସେ ନାଲି ହେବା ପାଇଁ ଭାଜି ଦେଇଛି। ତାପରେ ସେଥିରେ ଅଦା ରସୁଣ ବଟା, ମାନେ ଛେଚିକି ଯେ ରଖିଥିଲି, ସେ ଛେଚା ଦେଇକି ରାନ୍ଧିବେ, ବହୁତ ଟେଷ୍ଟ ଲାଗିବ। ଅଦା ରସୁଣ ହେଇସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ 2 ଚାମଚ। ଏଠି ମୁଁ ଛୋଲେ ମସଲା ରଖିଥିଲି, 1 ଚାମଚ ଦେଇଛି। ଟିକେ ପାଣି ଦେବା, ତାପରେ ମସଲାକୁ ଟିକେ କଷିଦେବା। ମସଲା ହେଇ ଆସିଲାଣି। ଏଥିରେ ଆମେ ଟମାଟୋ ସିଝେଇକି ରଖିଥିଲୁ ଗୋଟେ, ତାକୁ ଦେବା। ହଳଦୀ ଗୁଣ୍ଡ ଦେଇ ମସଲାକୁ ଭଲ ଭାବେ କଷିଦେବା। ମସଲା କଷି ହେଇସାରିଲା ପରେ ଆମେ ସେଥିରେ ମାଛ ମୁଣ୍ଡ ଦେବା। ମାଛ ମୁଣ୍ଡକୁ ଭଲ ଭାବେ ଭାଙ୍ଗିଦେବା ଆଉ ତାପରେ ତାକୁ ଟିକେ କଷିଦେବା। ଦେଖନ୍ତୁ, ମୁଁ ଏଠି ମାଛ ମୁଣ୍ଡ ଭାଙ୍ଗିଦେଲି ଆଉ ତାକୁ କିଛି ସମୟ କଷି ହେବା ପାଇଁ ଛାଡ଼ିଦେଲି। ମାଛ ମୁଣ୍ଡ କଷି ହେଲା ପରେ ଆମେ ସେଥିରେ ଦେବା ସିଝା ହେଇଥିବା ଡାଲି ଆଉ ଆଳୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମାଛ ମୁଣ୍ଡ ଏବେ ତରକାରୀ ଡାଲମା ହେଇଗଲା। ସେଥିରେ ଆମେ ଟିକେ ଢାଙ୍କିକି ରଖିଦେବା। ତାପରେ ଆମେ ସେଥିରେ ଗରମ ମସଲା ଟିକେ ଦେବା। ଗରମ ମସଲା ଦେଇ ଆମେ ତାକୁ ଭାତ ସହିତ ଖାଇବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ମାଛ ମୁଣ୍ଡ ଡାଲମା। ତା ସହିତ ଅଛି ଝୁଡ଼ଙ୍ଗ ଆଳୁ ଭଜା, ସାଲଡ଼, ଦହି ଆଉ ଭାତ। କେତେ ଟେଷ୍ଟି ଖାଇବା। ମୁଁ